ଦେଶର ପ୍ରଧାନମନ୍ତ୍ରୀ ଇସ୍ରୋର ସମସ୍ତ ବୈଜ୍ଞାନିକ ସମସ୍ତ ଶୁଭଚିନ୍ତକ ସମସ୍ତ ଚିନ୍ତାନାୟକମାନଙ୍କର ଯେଉଁ ପ୍ରକାର ପ୍ରେରଣା ଯେଉଁ ପ୍ରକାର ଅଧ୍ୟବସାୟରୁ ଆଜି ଭାରତ ଜହ୍ନ ଜିତିଛି ଦକ୍ଷିଣ ମେରୁରେ ପଦାର୍ପଣ କରିବାରେ ପୃଥିବୀର ପ୍ରଥମ ଦେଶ ପାଲଟିଛି ଇଏ ଏକ ଗୌରବମୟ ମୁହୂର୍ତ୍ତ ଆମମାନଙ୍କ ପାଇଁ ଏକ ଐତିହାସିକ ମୁହୂର୍ତ୍ତ ଭାରତକୁ ଯେଉଁଭଳି ଭାବରେ ବିଶ୍ୱରେ ଏକ ଗରିବ ଏକ ଅନ୍ଧକାରମୟ ଦେଶ ଭାବରେ ଚିତ୍ରଣ କରାଯାଉଥିଲା ନରେନ୍ଦ୍ର ମୋଦି ଯିଏ ଆସିଲା ପରେ ସେଥିରେ ପରିବର୍ତ୍ତନ ଘଟିଛି ଭାରତ ବର୍ତ୍ତମାନ ଆପଣ କୃଷିଠୁ ଆରମ୍ଭ କରି ବିଜ୍ଞାନଠୁ ଆରମ୍ଭ କରି ମହାଜାଗତିକ ବିଜ୍ଞାନ ପର୍ଯ୍ୟନ୍ତ ସବୁଥିରେ ବିଶ୍ୱର ଏକ ଅଗ୍ରଗାମୀ ଦେଶ ହେବାକୁ ଯାଉଛି ବିଶ୍ୱଗୁରୁ ହେବାକୁ ଯାଉଛି ଆଜିଠୁ ତାହାର ନୂତନ ସଫଳତାର ଫର୍ଦ୍ଦ ଯୋଡ଼ାଗଲା ଆମେ ଆଜି ଗୋଟିଏ ବଡ଼ ସ୍କ୍ରିନ୍ ମାଧ୍ୟମରେ ପ୍ରୋଜେକ୍ଟର ଲଗାଇ ଏ ଗୌରବୋଜ୍ଜଳ ମୁହୂର୍ତ୍ତର ସାକ୍ଷୀ ହେଲୁ ମିଠା ବାଣ୍ଟି ବାଣ ଫୁଟାଇ ସାଧାରଣ ଭାରତୀୟବାସୀ ଯେଉଁଭଳି ଭାବରେ ଏ ମୁହୂର୍ତ୍ତଟିକୁ ଉପଭୋଗ କରୁଛନ୍ତି ଆମେ ମଧ୍ୟ ସେମିତି କରିବୁ।